ଦେଖନ୍ତୁ, ବିଜୁ ଜନତା ଦଳ ଅପରାଧୀଙ୍କ ବଳ, ଏ କଥା ଆମେ ବହୁତ ଆଗରୁ କହିଛୁ, କହି ଆସୁଛୁ, ଏବଂ ଯେବେ ଯାଙ୍କେ ବିଜୁ ଜନତା ଦଳ ତାର ପ୍ରକୃତରେ ତାଙ୍କ ଭିତରେ ଥିବା ଅପରାଧିକ ତତ୍ତ୍ୱମାନଙ୍କୁ ବିଦା ନ କରିବେ, ଦଣ୍ଡିତ ନ କରିବେ, ସେବେ ଯାଙ୍କେ କହୁଥିବୁ ମଧ୍ୟ ପ୍ରତାପ ଜେନା ମହାଙ୍ଗା ମୃତଙ୍ଗ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ଯେଉଁ ଭୂମିକା ଥିଲା, ଏବଂ ଭୂମିକାର ଖୁଲାସା ହେଲା ପରେ ଦିବ୍ୟସିଂହ ବରାଳ, କୁଳମଣି ବରାଳଙ୍କର ହତ୍ୟା, ଏ କଥାରେ ମଧ୍ୟ, ଏ ଘଟଣାରେ ମଧ୍ୟ ପ୍ରତାପ ଜେନାଙ୍କର ନାଁ ଥିଲା 13 ନମ୍ବର ମୁଦାଲା ହିସାବରେ। ଆଉ 1 ନମ୍ବର ମୁଦାଲା ଯିଏ ପ୍ରଫୁଲ୍ଲ ସ୍ୱାଇଁ, ତାଙ୍କର ହତ୍ୟା ମଧ୍ୟ କରାଗଲା ପ୍ରତାପ ଜେନାଙ୍କର ଫାର୍ମ ହାଉସ ୱେୟାରହାଉସ ସାମ୍ନାରେ। ଏ କଥା ୱେଲ୍ ଡକ୍ୟୁମେଣ୍ଟେଡ୍ ଅଛି ଓଡ଼ିଶା ଗଣମାଧ୍ୟମରେ, ରାଜନୀତିରେ ଏହାର ଚର୍ଚ୍ଚା ହୋଇଛି, ବିଧାନସଭା ଭିତରେ, ବିଧାନସଭା ବାହାରେ, ରାଜରାସ୍ତାରେ ଏହାର ବହୁତ ଭଲ, ଇଟ୍ ହାଜ୍ ବିନ୍ ଏଷ୍ଟାବ୍ଲିଶ୍ଡ। ଜଣେ ବ୍ୟକ୍ତି ଯାହାକୁ ପ୍ରଥମେ ରାଜ୍ୟ ସରକାର ଘଣ୍ଟ ଘୋଡ଼େଇଲେ, ସେ ସମୟରେ ସେ ଆଇନ ମନ୍ତ୍ରୀ ଥିଲେ କିନ୍ତୁ କ୍ରାଇମ୍ରେ ଲିପ୍ତ ଥିଲେ, ତାଙ୍କୁ ରାଜ୍ୟ ସରକାର ଘଣ୍ଟ ଘୋଡ଼େଇଲେ, ସୁରକ୍ଷିତ ରଖିଲେ, ଆଇନର ସମ୍ମୁଖୀନ ହେବା ପାଇଁକି ଦେଲେ ନାହିଁ। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ନିର୍ବାଚନ, ବିଭିନ୍ନ ପ୍ରକାର ନିର୍ବାଚନ ପାଖେଇ ଆସିଲା, ସେତେବେଳେ ପ୍ରତାପ ଜେନାଙ୍କୁ ହଟେଇଲେ। କ'ଣ ପାଇଁ ହଟେଇଲେ, ଏ କଥାର ଖୁଲା ଆଗ ସ୍ୱଷ୍ଟତା ମୁଖ୍ୟମନ୍ତ୍ରୀ ନବୀନ ବାବୁ କରନ୍ତୁ, ଯେ ଯେତେବେଳେ ଘଟଣା ଘଟିଲା ପ୍ରତାପ ଜେନାଙ୍କର ସମ୍ପୃକ୍ତି ମହାଙ୍ଗା ଟ୍ରିପଲ ମର୍ଡରରେ, ସେତେବେଳେ ଆପଣ ତାଙ୍କୁ କୌଣସି ପ୍ରଶ୍ନ ପଚାରିଲେନି, ତାଙ୍କୁ କୌଣସି ସ୍ପଷ୍ଟୀକରଣ କରିବା ପାଇଁ କହିଲେନି। ପରବର୍ତ୍ତୀ କାଳରେ ନିର୍ବାଚନ ପାଖେଇ ଆସିଲା ବେଳକୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟେଇଲେ। ଆଜିକା ଦିନରେ ସେ ଜଣେ ବିଧାୟକ, ଜେଏମ୍ଏଫ୍ସି କୋର୍ଟ ଏଇ ଅଳ୍ପ ଦିନ ତଳେ ତାଙ୍କୁ ହାଜିର ହେବା ପାଇଁକି କହିଲା, ତାଙ୍କୁ 13 ନମ୍ବର ମୁଦାଲା ହିସାବରେ, ତାଙ୍କୁ ଏଇ ଘଟଣାରେ ଦୋଷୀ ହିସାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଇ ନିର୍ଦ୍ଦେଶ ଦେଲା ପରେ କାର୍ଯ୍ୟାନୁଷ୍ଠାନ ପୋଲିସ ନେଲା। କିନ୍ତୁ ଏବେ ଯାଙ୍କେ ବି ପ୍ରତାପ ଜେନା ଜେଏମ୍ଏଫ୍ସି କୋର୍ଟରେ ହାଜିର ହେଲେ ନାହିଁ। ତାଙ୍କ କଲ୍ ରେକର୍ଡ ମଧ୍ୟ ଘଣ୍ଟ ଘୋଡ଼େଇବା ପାଇଁକି ବର୍ଷେ କାଳ ତାଙ୍କ କଲ୍ ରେକର୍ଡ ଜେଏମ୍ଏଫ୍ସି କୋର୍ଟରେ ଦାଖଲ ହେଲା ନାହିଁ, ଏ କଥା ମଧ୍ୟ ଡକ୍ୟୁମେଣ୍ଟେଡ୍ ରହିଛି। ଓଡ଼ିଶାବାସୀ କଥା କିଛି ଭୁଲି ନାହାନ୍ତି, କୋଉଭଳି ଭାବରେ ବିଜୁ ଜନତା ଦଳ ସରକାର ତାଙ୍କ ମୁଖିଆ ପ୍ରତାପ ଜେନାଙ୍କ ଭଳିଆ ଜଣେ ବ୍ୟକ୍ତି ଯିଏ 13 ନମ୍ବର ମୁଦାଲା ଥିଲେ, ତାଙ୍କୁ ଘଣ୍ଟ ଘୋଡ଼େଇ ମନ୍ତ୍ରୀ ରଖି ଏବେ ମଧ୍ୟ ତାଙ୍କୁ ଆହୁରି ଦେଇଛନ୍ତି କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ କାମ। କୋଉ ଜିନିଷର ପର୍ଯ୍ୟବେକ୍ଷକ ସେ ହେବେ, ଏଇ ଅପରାଧର ପର୍ଯ୍ୟବେକ୍ଷକ ହେବେ? କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି, ଯାହା ମହାଙ୍ଗାରେ ରଚେଇଥିଲେ ଯୋଉ ନାରକୀୟ କାଣ୍ଡ, ଯୋଉ ଲଙ୍କା କାଣ୍ଡ, ସିଏ କେନ୍ଦ୍ରାପଡ଼ାରେ କେମିତି ହେବ, ତାର ପର୍ଯ୍ୟବେକ୍ଷକ ସେ ସାଜିବେ? ଏଭଳି ଲୋକଙ୍କୁ ରାଜନୀତି କ'ଣ, ସଭ୍ୟ ସମାଜରେ ମଧ୍ୟ କୌଣସି ତାଙ୍କର ସ୍ଥାନ ନାହିଁ। ମୁଁ ବୁଝିପାରୁନାହିଁ ବିଜୁ ଜନତା ଦଳ କାହିଁକି ଏଭଳି ତଥ୍ୟମାନଙ୍କୁ ନେଇକରି ରାଜନୀତିର ସାମ୍ରାଜ୍ୟ ତ ନୁହେଁ, ଏ ଅପରାଧର ସାମ୍ରାଜ୍ୟ ତିଆରି କରିଛି। ଏହାର ସ୍ୱଷ୍ଟୀକରଣ ସେମାନେ ଓଡ଼ିଶାବାସୀଙ୍କ ଆଗରେ ରଖିବା କଥା। ଓଡ଼ିଶାବାସୀ ତାଙ୍କର ଅଧିକାର ପାଇଁ, ସମାଜର ସଫାୟା କରିବା ପାଇଁକି, ରାଜନୀତିରେ ସ୍ୱଚ୍ଛତା ଆଣିବା ପାଇଁକି ଏ ପ୍ରଶ୍ନକୁ ଥରେ ନୁହେଁ ବାର ବାର ପଚାରି ଚାଲିବେ। ଏବଂ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ ଏଭଳି ଲୋକ ଯେବେ ଯାଙ୍କେ ରାଜନୀତିରେ ଅଛନ୍ତି, ଭୁଲିଗଲି, ସମୀର ଦାସ, ବିଜୟ ଶଙ୍କର ଦାସ ଏଭଳି ଲୋକ ଯେବେ ଯାଙ୍କେ ବି ରାଜନୀତିରେ ଅଛନ୍ତି, ସେମାନେ ଆଇନର ସମ୍ମୁଖୀନ ନ ହେବା ଯାଙ୍କେ ଓଡ଼ିଶାବାସୀ ଏ ପ୍ରଶ୍ନ ପଚାରି ଚାଲିଥିବେ। ଆଗକୁ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ମଧ୍ୟ ଓଡ଼ିଶାବାସୀ ଏହାର ଉଚିତ ଜବାବ ଦେବେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।